କିରଣ ଥିଲା ବାପା ମାଙ୍କର ଗୋଟିଏ ବୋଲି ପୁଅ। ଘରେ ଏବଂ ସ୍କୁଲରେ ସେ ଆଜ୍ଞାବହ ଥିଲା ଏବଂ ସମସ୍ତଙ୍କ ପ୍ରତି ଭଲ ବ୍ୟବହାର ଦେଖାଉଥିଲା। ନିଜର ଶାନ୍ତ ସ୍ୱଭାବ ଓ ପ୍ରୀତିକର ଆଚରଣ ପାଇଁ ସେ ଗୁରୁଜନ ଓ ଶିକ୍ଷକମାନଙ୍କର ପ୍ରିୟ ପାତ୍ର ହୋଇପାରିଥିଲା। କିରଣକୁ ଯେତେବେଳେ ମାତ୍ର 10 ବର୍ଷ, ସେହିଦିନୁ ସେ ବାପାଙ୍କ କାର୍ଯ୍ୟକଳାପକୁ ଆଗ୍ରହର ସହିତ ଲକ୍ଷ୍ୟ କରୁଥିଲା। ତାର ବାପା ଥିଲେ ଜଣେ ଜିଲ୍ଲା ଜଜ୍। ସେ ସଂକଟ ଏବଂ ନ୍ୟାୟପରାୟଣ ଥିବାରୁ ସୁଖ୍ୟାତି ଅର୍ଜନ କରିଥିଲେ ଏବଂ ଧନୀ ଦରିଦ୍ରଙ୍କୁ ସମାନ ଆଖିରେ ଦେଖୁଥିଲେ। ତାର ମା ବି ଥିଲେ ଅତ୍ୟନ୍ତ ଭକ୍ତିପରାୟଣା। ଦୁଃଖୀ ରଙ୍କିଙ୍କୁ ଦେଖି ତାଙ୍କର ହୃଦୟ ତରଳି ଯାଉଥିଲା। କିରଣ ନିଜ ବାପା ମାଙ୍କୁ ଭଲ ପାଉଥିଲା ଏବଂ ସେମାନଙ୍କ ପାଇଁ ନିଜକୁ ଗର୍ବିତ ମନେ କରୁଥିଲା। କିନ୍ତୁ ସେମାନେ କାହିଁକି ଭଗବାନଙ୍କ କଥା ଏତେ ବେଶୀ ଭାବୁଛନ୍ତି ଏବଂ ତାଙ୍କ ଉପରେ ଏତେ ଗୁରୁତ୍ୱ ଦେଉଛନ୍ତି, ସେ ତାଙ୍କୁ ବୁଝିପାରୁନଥିଲା। ମଝିରେ ମଝିରେ ସେ ମାଙ୍କୁ ପ୍ରଶ୍ନ କରେ, ମା, ଜଣେ ପକ୍କା ଗାଉଁଲି ଲୋକ ଭଳି ସବୁ ରବିବାର ଦିନ ବାପା କାହିଁକି ଶିବ ମନ୍ଦିରକୁ ଯାଉଛନ୍ତି? ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଆଖି ବୁଜି ଧ୍ୟାନ କରିବା ଦ୍ୱାରା ତୁମେ କ'ଣ ଲାଭ ପାଅ? ତୁମେ କାହିଁକି ପ୍ରତିଦିନ ବହୁ ସମୟ ଧରି ସ୍ତୁତି ଓ ମନ୍ତ୍ରପାଠ କରି ଦୁର୍ଗା ଦେବୀଙ୍କୁ ପୂଜା କର? ତୁମେ ଦୁହେଁ କ'ଣ ଆହୁରି ଭଲ ଭାବରେ ଅବସର ସମୟ କଟାଇ ପାରିବ ନାହିଁ? କିରଣର ମା କିନ୍ତୁ ମୁରୁକି ହସି ଏହି ପ୍ରଶ୍ନର ଉତ୍ତର ନ ଦେଇ ନୀରବରେ ପ୍ରାର୍ଥନା କରନ୍ତି। ଦୁର୍ଗା ମାତା, ମୋ କିରଣ ଅବୋଧ ଓ ନିରୀହ, ତାକୁ ଆଶୀର୍ବାଦ କର, ତା ମନରେ ବିଶ୍ୱାସ ଓ ଭକ୍ତି ଭରି ଦିଅ। ଦିନେ ସନ୍ଧ୍ୟାରେ କିରଣ ସ୍କୁଲରୁ ଘରକୁ ଫେରିବା ପରେ ପଡ଼ୋଶୀମାନେ ତାକୁ ଏକ ମର୍ମନ୍ତୁଦ ଖବର ଜଣାଇଲେ ଯେ ଗୋଟିଏ କାର୍ ଦୁର୍ଘଟଣାରେ ଆହତ ହୋଇ ଅଚେତ ଅବସ୍ଥାରେ କିରଣର ବାପା ସକାଳ ପହରୁ ଡାକ୍ତରଖାନାରେ ପଡ଼ିଥିଲେ। କିରଣ ହସ୍ପିଟାଲକୁ ଯିବା ପାଇଁ ତରବର ହୋଇ ବାହାରିବା ସମୟରେ ତାର ମା ସୁନ୍ଦର ଭାବରେ ଦୁର୍ଗା ମୂର୍ତ୍ତିଙ୍କୁ ଫୁଲରେ ସଜାଇଥିବାର ଦେଖିଲା। ପୂର୍ବରୁ ଅନେକ ଥର ସେ ତାର ମା କହୁଥିବାର ଶୁଣିଥିଲା, ଦୁର୍ଗା ଦେବୀ ଶକ୍ତିମାତା, ସେ ସମସ୍ତ ଜୀବିତ ପ୍ରାଣୀର ଜନନୀ, ସେ ସର୍ବଶକ୍ତିମତା। ହାତ ଯୋଡ଼ି ଏବଂ ଆଖିରେ ଲୁହ ଭରି କିରଣ ମୂର୍ତ୍ତି ନିକଟକୁ ଆସିଲା ଏବଂ ପ୍ରାର୍ଥନା କଲା, ହେ ଦୁର୍ଗା ମାତା, ତୁମେ ତ ଜାଣିଛ ବାପାଙ୍କ ବିନା ମୁଁ ମୁହୂର୍ତ୍ତଟେ ବି ବଞ୍ଚି ପାରିବିନି। ଦୟାକରି ତାଙ୍କ ଜୀବନ ରକ୍ଷା କର। ସେ ନମସ୍କାର କରି ଉଠିବା ବେଳେ ଦେବୀଙ୍କ ପାଦ ତଳୁ ଲାଲ ଫୁଲଟିଏ ଗୋଟାଇ ନେଲା। ସଙ୍ଗେ ସଙ୍ଗେ କିରଣ ବାପାଙ୍କ ସେଜ ପାଖରେ ହାଜର ହେଲା। ବାପାଙ୍କୁ ଅଚେତ ହୋଇ ପଡ଼ିଥିବାର ଦେଖି ସେ କୋହ ସମ୍ଭାଳି ପାରୁନଥିଲା। କିନ୍ତୁ ମାଙ୍କୁ ଦେଖିବା ମାତ୍ରେ ତାର ସମସ୍ତ ଭୟ ଏବଂ ଉଦ୍ବେଗ ଉଭେଇଗଲା। ଆଖି ବନ୍ଦ କରି ସେ ଧ୍ୟାନ ଏବଂ ପ୍ରାର୍ଥନାରେ ଗଭୀର ଭାବେ ବୁଡ଼ି ରହିଥିଲେ। ଶାନ୍ତି ଏବଂ ବିଶ୍ୱାସର କୋମଳ ଜ୍ୟୋତିରେ ମାଙ୍କର ମୁଖମଣ୍ଡଳ ପବିତ୍ର ଦିଶୁଥିବାର କିରଣ ଦେଖିଲା। ସେ ନରମ ସ୍ୱରରେ ତାଙ୍କୁ କହିଲା, ମା, ଦୁର୍ଗା ମାତାଙ୍କ ପାଦପଦ୍ମରୁ ମୁଁ ଏହି ଫୁଲଟି ବାପାଙ୍କ ପାଇଁ ଆଣିଛି। ସେ ଆଖି ଖୋଲିବା ମାତ୍ରେ କିରଣ ଲାଲ ଫୁଲଟି ବାପାଙ୍କ କପାଳ ଉପରେ ଥୋଇଦେଲା। କିରଣର ବାପା ଏବେ ଚେତା ଫେରିବା ପରି ଜଣା ପଡ଼ିଲା। ଡାକ୍ତରମାନେ ଆସି ତାଙ୍କୁ ପରୀକ୍ଷା କରି ମତ ଦେଲେ, ସେ ବିପଦ ଅତିକ୍ରମ କରିଗଲେଣି, ଆଉ କିଛି ଭୟ ନାହିଁ। କିରଣ ଏବଂ ତା ମାଙ୍କ ପ୍ରାର୍ଥନାର ଉତ୍ତର ମିଳିଥିଲା। ଏହି ଅନୁଭୂତିରୁ କିରଣ ମହାନ ଶିକ୍ଷା ଲାଭ କଲା। ବାପା ହସ୍ପିଟାଲରୁ ମାସକ ପରେ ଫେରି ପୁଅର ବିରାଟ ପରିବର୍ତ୍ତନ ଲକ୍ଷ୍ୟ କଲେ। ଏବେ କିରଣ ମାଙ୍କ ସଙ୍ଗେ ବସି ଧ୍ୟାନ କରୁଥିଲା ଏବଂ ଛୁଟି ଦିନରେ ମଧ୍ୟ ମାଙ୍କୁ ପୂଜାରେ ସାହାଯ୍ୟ କରୁଥିଲା।
ମଝିରେ ମଝିରେ ବାପାଙ୍କ ସହିତ ବି ମନ୍ଦିରକୁ ଯାଉଥିଲା ଓ ସ୍କୁଲ ପାଠ ପଢି ସାରି ସେ ସ୍ୱାମୀ ବିବେକାନନ୍ଦ, ଯୀଶୁଖ୍ରୀଷ୍ଟ ଏବଂ ଗୌତମ ବୁଦ୍ଧଙ୍କ ଭଳି ପୁଣ୍ୟାତ୍ମା ମାନଙ୍କର ଜୀବନୀ ସମ୍ପର୍କରେ ସରଳ ବହିଗୁଡ଼ିକ ପଢିବାକୁ ଲାଗିଲା। କିରଣ ଏବେ ଅନୁଭବ କଲା ଯେ ବିଶ୍ୱାସ, ଭକ୍ତି ଏବଂ ପ୍ରାର୍ଥନାରେ ଆରୋଗ୍ୟପ୍ରଦ ଶକ୍ତି ରହିଛି। ସେସବୁ ଆମ ହୃଦୟରେ ଆଶା, ଭକ୍ତି ଓ ସାହସ ଭରି ଦିଅନ୍ତି। ସେଗୁଡ଼ିକ ଆମକୁ ଠିକ୍ ବାଟରେ ଚଳାନ୍ତି ଏବଂ ଆମ ହୃଦୟରେ ଶାନ୍ତି, ତୃପ୍ତି ଓ ଆନନ୍ଦ ଭରି ଦିଅନ୍ତି।